ସତ୍ୟଯୁଗର ମହତ୍ଵ କ'ଣ? ସତ୍ୟଯୁଗ ବ୍ରାହ୍ମଣ ବର୍ଣ୍ଣର ଯୁଗ। ଏହି ଯୁଗର ସୃଷ୍ଟି ରବିବାରରେ ହୋଇଥିଲା। ଏହି ଯୁଗରେ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଏବଂ ଅଭିଶାପ ବହୁତ ପ୍ରଭାବଶାଳୀ ହୋଇଥିଲା। ଏହି ଯୁଗରେ ଧର୍ମ ଚାରିପାଦ, ଅଧର୍ମ ମୋଟେ ନଥିଲା, ପାପ ନଥିଲା କି ବିକାର ନଥିଲା। ଏହି ସତ୍ୟ ଯୁଗରେ ସମସ୍ତେ ସତ୍ୟ ପଥରେ ଚାଲୁଥିଲେ। ଏହି ସତ୍ୟ ଯୁଗରେ ମାନବର ଉଚ୍ଚତା 21 ହାତ ଥିଲା। ଏହି ଯୁଗରେ ମାନବମାନେ ସୁବର୍ଣ୍ଣ ପାତ୍ରରେ ଭୋଜନ କରୁଥିଲେ। ଏମାନେ ଲକ୍ଷ ବର୍ଷ ପର୍ଯ୍ୟନ୍ତ ପରମାୟୁ ଭୋଗ କରିଥାନ୍ତି। ଏହି ଯୁଗରେ ପ୍ରଭୁଙ୍କର 4 ଅବତାର ଥିଲା: ମତ୍ସ୍ୟ, କଚ୍ଛପ, ବରାହ ଏବଂ ନୃସିଂହ। ଏହି ଯୁଗରେ ଲୋକମାନେ ବ୍ରହ୍ମତାରକା ମନ୍ତ୍ର ବଳରେ ତପସ୍ୟା କରି ସିଦ୍ଧି ପ୍ରାପ୍ତ କରୁଥିଲେ। ସତ୍ୟ ଯୁଗର ପରମାୟୁ ଥିଲା 70,28,000 ବର୍ଷ। ମଣିଷ ଜନ୍ମ ଏନ୍ତୁଡ଼ିଶାଳରେ, ମରଣ ବି ସେହି ଏନ୍ତୁଡ଼ିଶାଳରେ ପୁଞ୍ଜାଏ କାଠରେ। ଜନ୍ମ ବେଳେ ଯେମିତି ପିଲାମାନଙ୍କୁ ପୁଞ୍ଜାଏ କାଠରେ ମା ସେକୁଥାଏ, ଠିକ୍ ସେମିତି ମରଣ ବେଳେ ପୁଞ୍ଜାଏ କାଠରେ ଆମ ଶରୀରକୁ ଜଳାଇ ଦିଆଯାଇଥାଏ। ମଣିଷର ଅସ୍ତିତ୍ଵ ବୃକ୍ଷଲତା କାଠ ଠାରୁ ବି ହୀନ ହୋଇଥାଏ।